ଫାଇନାଲି ରାଇଡ଼ର ଆସିଯାଇ ସାଙ୍ଗମାନେ ବର୍ତ୍ତମାନ ପୂଜା ହେବ ଠାକୁରଙ୍କ ପାଖରେ ଆସି ରହିଛି ଆମ ଗ୍ରାମ ଦୁଃଖ ଦେଖିପାରୁଥିବେ ଦେଖ ଦୁଇ ଦିନ ଭିତରେ ଛିଣ୍ଡେଇ କୁମ୍ଭାର ଦେବୁ ଆଜି କାଲି ବୁଝିପାରିଲୁ ଦୌଡ଼ି ଗିଆ ଖରା କାଟୁନି ରଖିଦେ ସେ ପଛ ସଂକ୍ରାନ୍ତି ପୂଜା ରଖିଦେ ଜୁଆର ଜୁଆର ହେଠି ବସି ସେଠି ଜୁଆର ହୁଅ ଥାଉ ଆଉ ଦିଅ ମୁଁ ନା ନା କ'ଣ ନା କ'ଣ ଟାକୁ ପ୍ରାୟତଃ ଦୁର୍ଗମାନ ପ୍ରାୟତଃ
ଫାଇନାଲି ପୂଜା ସରିଯାଇଛି, ବର୍ତ୍ତମାନ ଲେମ୍ବୁ ଚପେଇବା। ନନା କହିଲେ ଚକା ତଳେ ଲେମ୍ବୁ କଦଳୀ ରଖିଛନ୍ତି ଚପେଇବା ପାଇଁ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆମକୁ ଆହୁରି ଅଧିକ ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ଆମ ଏଇ ଚ୍ୟାନେଲ ମାଧ୍ୟମରେ। ଚାଲନ୍ତୁ ଉଡ଼ା।